जगतानन्दकन्दाय प्रणतार्ते हराय च नीलाचलनिवासाय जगन्नाथाय ते नमो। जय जगन्नाथ दर्शक बंधु, जय गुरुदेव जगतरनाथ जगन्नाथ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବାସ୍ତୁ ଦୋଷ ଯଦି ଘରେ ଥାଏ, କୌଣସି ବ୍ୟକ୍ତି ବିଶେଷଙ୍କ ଗୃହରେ ଯଦି ବାସ୍ତୁଜନିତ ଦୋଷ ରହିଛି, ତା ପାଇଁ ଆପଣ କ'ଣ କରିବେ, ସହଜ ଏବଂ ସରଳ ଉପାୟ। ଯେଉଁ ସହଜ ଏବଂ ସରଳ ଉପାୟ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଘରେ ଥିବା ବାସ୍ତୁ ଦୋଷରୁ ଆପଣ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ବିଶେଷ କରି ଅନେକ ବ୍ୟକ୍ତି ବିଶେଷ ମାନଙ୍କର ପୂଜା ଘର, ଯେଉଁ ଘରେ ଆମେ ନିଜର ଆରାଧ୍ୟଙ୍କୁ ରଖି ପ୍ରତ୍ୟେକ ଦିନ ପୂଜା ପାଠ କରିଥାଉ, ସେ ଗୃହରେ ଦର୍ଶକ ବନ୍ଧୁ ଯଦି ବାସ୍ତୁଜନିତ ଦୋଷ ରହୁଛି, ତେବେ ଆପଣ କେଉଁ ପ୍ରକାରର ସହଜ ଏବଂ ସରଳ ଉପାୟ କରି ନିଜର ପୂଜା ଘରରେ ଥିବା ବାସ୍ତୁଦୋଷର ଉପାୟ ନିଜେ ହିଁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପୂଜା ଘର ବାସ୍ତୁ ବିଚାର, କାରଣ ଘରଟିଏ ନିର୍ମାଣ କରିବା ସମୟରେ ଆପଣ ନିଜର ପୂଜା ଘର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଆପଣ ନିଜ ପୂଜା ଘର ବାସ୍ତୁ ପ୍ରତି ଧ୍ୟାନ ନ ଦିଅନ୍ତି, ଗୃହର ଇଷ୍ଟ, ଗୃହର ଆରାଧ୍ୟ ଏବଂ ଆମକୁ ଯିଏ ଚଳାଉଛନ୍ତି, ଆମର ମାଲିକ, ତାଙ୍କ ଘରଟି ବାସ୍ତୁ ହିସାବରେ ପ୍ରଥମ କରିବାର ଅଛି। କାରଣ ନିରାଶ୍ରୟମାନ ଜଗଦୀଶ ରକ୍ଷ, ନିରାଶ୍ରୟ ବ୍ୟକ୍ତିର ଜଗନ୍ନାଥ ବା ଜଗଦୀଶ ନାରାୟଣ ଯେମିତି ରକ୍ଷାକାରୀ, ଆମ ଗୃହର ଆରାଧ୍ୟ ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଗଣପତି ହୁଅନ୍ତୁ, ନାରାୟଣ ହୁଅନ୍ତୁ। ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ନିଜ ପୂଜା ଘରର ବାସ୍ତୁ ନିର୍ମାଣ କରିବା ସମୟରେ ସଦାସର୍ବଦା ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପୂଜା ଘର ଠିକ୍ ସ୍ଥାନରେ ନିର୍ମାଣ ହେଉଛି କି ନାହିଁ। ଗୃହର ସମସ୍ତ ଶୁଭ ଫଳ ଏବଂ ଉର୍ଜା ଶକ୍ତିର ଭଣ୍ଡାର ହେଉଛି ପୂଜା ଘର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ଯେଉଁ ଆମେ ପୂଜା ଘରଟି ନିର୍ମାଣ କରୁ, ଘରର ଉତ୍ତର ପୂର୍ବ କୋଣରେ, ସେ ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣଟି, ଈଶାନ କୋଣଟି ଗୃହର ଉର୍ଜା ଶକ୍ତି ସୃଷ୍ଟିକାରୀ ଗୃହ। ତେବେ ଯଦି ସେ ଘରଟି କୌଣସି ପ୍ରକାରର ବାସ୍ତୁଜନିତ ଦୋଷକାରକ ରୁହେ ବା ପୂଜା ଘରଟି ଆପଣ ଉତ୍ତର ପୂର୍ବରେ ନ କରି ଦକ୍ଷିଣ ପୂର୍ବରେ କରିଛନ୍ତି ବା ଦକ୍ଷିଣ ପୂର୍ବରେ ନ କରି ଆପଣ ଉତ୍ତର ପଶ୍ଚିମରେ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବାସ୍ତୁ ଦୋଷକାରକ ରହିବ। ଆପଣ ବାସ୍ତୁ ଯଦି ଦୋଷକାରକ ରହିବ ଆପଣଙ୍କ କ୍ଷେତ୍ରର, ତେବେ ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ କଦାପି ମିଳିବନି। ଯଦି ଆପଣ ଗୋଟେ ବୋରେଲ ତିଆରି କରୁଛନ୍ତି, ତାର ହ୍ୟାଣ୍ଡପମ୍ପ ନ ରଖୁଛନ୍ତି, ତେବେ ଟ୍ୟୁବୱେଲ୍ଟି ମାରିବା କେମିତି? ଯଦି ହ୍ୟାଣ୍ଡପମ୍ପଟି ଖରାପ ଅଛି, ତେବେ ଟ୍ୟୁବୱେଲ୍ରୁ ପାଣି ବାହାର କରିପାରିବାନି ବିନା ମେସିନ୍ରେ ବା ବିନା ହ୍ୟାଣ୍ଡ ପାଇପ୍ରେ। ତେବେ ସେହିପରି ଭାବରେ ଦର୍ଶକ ବନ୍ଧୁ, ଗୃହଟି ନିର୍ମାଣ କରିବା ପୂର୍ବରୁ ନିଜର ପୂଜା ଘର ପ୍ରତି ଆପଣ ସଚେତନ ହେବା ଆବଶ୍ୟକ ରହିଛି। ଯଦି ଆପଣଙ୍କର ପୂଜା ଘରଟି ଉତ୍ତର ପୂର୍ବ ଦିଗରେ ପ୍ରସ୍ତୁତ ହେଇନି, ତେବେ ବିଶେଷ କରି ଦର୍ଶକ ବନ୍ଧୁ ତାର ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପୂଜା ଘରେ ଅନେକ ବ୍ୟକ୍ତି ବିଶେଷ ମାନେ କ'ଣ କରନ୍ତି ନା, ମଠ ମନ୍ଦିର ମାନଙ୍କରେ ଯେମିତି ସିଂହାସନ ପ୍ରସ୍ତୁତ ହୁଏ ଏବଂ ସିଂହାସନରେ ଦେବାଦେବୀ ମାନେ ଯେମିତି ରୁହନ୍ତି, ଅନେକ ବ୍ୟକ୍ତି ବିଶେଷ ମାନେ ନିଜ ଘରେ ସିଂହାସନ ପ୍ରସ୍ତୁତ କରି ସେଥିରେ ଦେବାଦେବୀଙ୍କୁ ସ୍ଥାପନ କରନ୍ତି, ଯାହାକି ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ ଅଶୁଭକାରକ। ଆପଣ ନିଜ ଗୃହର ଦେବାଦେବୀଙ୍କ ପାଇଁ ଖଟୁଳିର ବ୍ୟବସ୍ଥା କରିପାରିବେ, କାଠର ହେଉ ବା ଧାତୁର, ପିତ୍ତଳ ବା ତମ୍ବା ବା ରୂପା ବା ସୁନା, ଆପଣଙ୍କର ସକ୍ଷମ ଅନୁପାତରେ ଆପଣ ଖଟୁଳି ପ୍ରସ୍ତୁତ କରିବେ, ଠାକୁରଙ୍କୁ ରଖିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ଆଉ ପୂଜା ଘରର ଠାକୁର ମଧ୍ୟ ଦର୍ଶକ ବନ୍ଧୁ ବାସ୍ତୁଶାସ୍ତ୍ର ହିସାବରେ ରଖିବାର ଅଛି। ଆପଣ ଯେତେବେଳେ ପୂଜା କରୁଛନ୍ତି ସଦାସର୍ବଦା ମନେ ରଖିବେ, ଆପଣ ପୂଜା କରିବା ସମୟରେ ଆପଣଙ୍କର ମୁଖ, ଅର୍ଥାତ୍ ଯିଏ ପୂଜା କରୁଛି ସେ ବ୍ୟକ୍ତିର ମୁଖ ପୂର୍ବ ଦିଗକୁ ନଚେତ୍ ଉତ୍ତର ଦିଗକୁ ରହିବ। ଆମ ଘରେ ଥିବା ଠାକୁରଙ୍କ ଫଟୋ ସଦାସର୍ବଦା ପଶ୍ଚିମକୁ ମୁଖ କରିବେ ଏବଂ ଦକ୍ଷିଣକୁ ମୁଖ କରିବେ। ଘରେ ଯେଉଁ ଠାକୁର ପୂଜା ହୁଅନ୍ତି ସେ ଠାକୁର ବିଗ୍ରହଙ୍କର ଫଟୋଚିତ୍ରର ମୁଖ ପଶ୍ଚିମ ଦିଗକୁ ଏବଂ ଦକ୍ଷିଣ ଦିଗକୁ ରହିବାର ଆବଶ୍ୟକତା ଅଛି। କଦାପି ତଳେ ମଧ୍ୟ ଠାକୁରଙ୍କୁ ରଖିବେ ନାହିଁ। ଠାକୁରଙ୍କୁ ରଖିବା ପାଇଁ ଯଦି କୌଣସି ପ୍ରକାରର ଖଟୁଲି ଆପଣଙ୍କ ଘରେ ନାହିଁ, ତେବେ ଖଣ୍ଡେ ଲାଲ କପଡ଼ା ବିଛେଇ ପ୍ରଭୁଙ୍କର ଫଟୋଚିତ୍ର ଘର ମଧ୍ୟରେ ରଖିବାକୁ ଚେଷ୍ଟା କରିବେ। ପୂଜା ଘରଟି ଦର୍ଶକ ବନ୍ଧୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ହେବାର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିଙ୍କର ପୂଜା ଘର ପରିଷ୍କାର ପରିଚ୍ଛନ୍ନ ନାହିଁ, ସେ ଗୃହରେ ଦେବତା କଦାପି ବାସ କରନ୍ତି ନାହିଁ। ପୂଜା ଘରଟି ସଦାସର୍ବଦା ସଫା ବସ୍ତ୍ର ପରିଧାନ କରି ପୂଜା ଘରକୁ ଯିବାକୁ ଚେଷ୍ଟା କରିବେ ବା ଧୁଆ ବସ୍ତ୍ର। ଏବଂ ପୂଜା ଘରେ ଆପଣଙ୍କର ପୂଜା କାମ ସରିଲା ପରେ ଘରଟିକୁ ଭଲ ଭାବରେ ସଫାସୁତୁରା କରିବେ ଏବଂ ପୁନଃ ପୂଜା କରିବାକୁ ଯିବା ସମୟରେ ଘରଟିକି ପୁନଃ ସଫାସୁତୁରା କରି ଦେବତାମାନଙ୍କର ନୀତିକାନ୍ତି ଯାହା ଆପଣ ନିଜ ଘରର ଦେବାଦେବୀଙ୍କର କରନ୍ତି କରିବାକୁ ଚେଷ୍ଟା କରିବେ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏ ଦିବସ ମାନଙ୍କରେ ଯଦି ଆପଣ ନିଜ ଗୃହରେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ହୋମାର୍ଚନ କର୍ମ କରନ୍ତି, ସଂକ୍ରମଣ ସମୟରେ ନବଗ୍ରହଙ୍କ ନିମନ୍ତେ ହୋମ କରନ୍ତି ବା ପୂର୍ଣ୍ଣିମା ଦିବସରେ ଗୃହର ଧନ ବୈଭବ ବୃଦ୍ଧି ନିମନ୍ତେ ଲକ୍ଷ୍ମୀ ନାରାୟଣଙ୍କର କରନ୍ତି, ଅମାବାସ୍ୟା ତିଥିରେ ହର ପାର୍ବତୀଙ୍କର କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଆସୁଥିବା ବିପଦ ଗୁଡ଼ିକରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପୂଜା ଘର ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବେ। ବିନା ହାତ ଗୋଡ଼ ଧୁଆରେ କଦାପି ପୂଜା ଘରକୁ ପ୍ରବେଶ କରିବେ ନାହିଁ। ଶୁଦ୍ଧ ବସ୍ତ୍ର ପରିଧାନ କରି ନିଜ ପୂଜା ଗୃହ ମଧ୍ୟରେ ପୂଜା କର୍ମ କରିବେ। ସେ ବସ୍ତ୍ର ପୁନଃ ସରିଗଲା ପରେ ପୂଜା କାମ ତାକୁ ଅନ୍ୟତ୍ର ରଖିଦେବେ, ଓହ୍ଲେଇ ଦେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।